ବନ୍ଧୁ ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଶ୍ରୀକାନ୍ତ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। 2-3 ଦିନ ହେଲା ଗୋଟେ ଭିଡ଼ିଓ, ଗୋଟେ ଫଟୋ ଭାଇରାଲ ଚାଲିଛି ସୋସିଆଲ ମିଡ଼ିଆରେ। ପ୍ରଥମ ଭିଡ଼ିଓ, ସାଇ ଆଉ ଜଣେ କିଏ ଝିଅ ଗୀତ ବନାଉଛନ୍ତି, ରିଲ୍ସ କରୁଛନ୍ତି, ପାଣି ଭିତରେ ଡ୍ୟାନ୍ସ ଚାଲିଛି, ରୋମାନ୍ସ ବି ଟିକେ ଟିକେ ହେଉଛି, ମଦ ମଧ୍ୟ ପିଆଯାଉଛି। ଆଉ ଗୋଟେ ପଟରୁ ପାୟଲଙ୍କ ଫଟୋ, ଯେଉଁଠି ମନ୍ଦିର ଯାଉଛନ୍ତି, କାନ୍ଧୁଛନ୍ତି, ଅଭିଷେକ କରୁଛନ୍ତି ଆଉ ବହୁତ କିଛି ଫଟୋ ମଧ୍ୟ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଆପଣମାନେ ଉଣାଧିକ ସମସ୍ତେ ଜାଣିସାରିଥିବେ। ମୁଁ ଏଇଠି କହି କହି ରଖିବା ପାଇଁ ଚାହୁଁଛି, ସତ୍ୟ କ'ଣ ନା ଆପଣ ଜାଣିଛନ୍ତି ନା ଆମେ ଜାଣିଛୁ। ସତ୍ୟ କେବଳ ସେଇ ଦୁଇ ଜଣ ହିଁ ଜାଣିଛନ୍ତି। ତଥାପି ପ୍ରତ୍ୟେକ ଦର୍ଶକ ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଦୁଇ ଜଣଙ୍କ ଯେଉଁ କପୁଲ ଥିଲେ, ଆମେ ତ ବହୁତ କିଛି ଆଶା କରିଥିଲୁ, ବୋଧେ ଏଇ ଦୁଇ ଜଣ ଆଗକୁ ବାହା ହେବେ କି କ'ଣ। ଯୋଡ଼ି ସେଇଭଳି ଚାଲିଥିଲା। ରିଲ୍ ବନା କତରୁ ନେଇକି, ଗାଡ଼ି କିଣିବା କତରୁ ନେଇକି, ଯେଉଁଠି ବି ବୁଲିବାକୁ ଯାଉଥାନ୍ତି, ପ୍ରତ୍ୟେକ ଜାଗାରେ ସାଇ ପାୟଲକୁ ଆମେ ଦେଖିବା ପାଇଁ ପାଇଥାଉ। ସେଇଠୁ ଆମେ ଅନୁମାନ ଲଗେଇଥିଲୁ, ଏଇ ଦୁଇ ଜଣଙ୍କର ବୋଧେ ଲଭ୍ ଚାଲିଛି ଆଉ ଆଗକୁ ଏମାନେ ମ୍ୟାରେଜ୍ କରିପାରନ୍ତି। ହେଲେ ବର୍ତ୍ତମାନ ସମୟରେ ଯେଉଁ ଭାଇରାଲ ଚାଲିଛି ଯେ ସାଇ ପାୟଲକୁ ଧୋକା ଦେଲା, ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ଚାଲିଛି। ଏଇଟା ସାଇକୁ ମଧ୍ୟ ବଦନାମ ଆଉ ଏଇଟା ପାୟଲ କ୍ୟାରିୟର ଉପରେ ମଧ୍ୟ ଆଘାତ ଆଣୁଛି, ଆଙ୍ଗୁଳି ଉଠାଉଛି। ସତ୍ୟ କ'ଣ? ଦୁଇ ଜଣଙ୍କୁ ମୋ ନିବେଦନ, ଦୁଇ ଜଣ ଭିତରୁ ଜଣେ ବି ହେଉ ଆସିକି ସୋସିଆଲ ମିଡ଼ିଆରେ ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ କରନ୍ତୁ। ଆପଣ ଦୁଇ ଜଣଙ୍କ ଭିତରେ କ'ଣ ଘମାଘୋଟ ଚାଲିଛି, କ'ଣ ବିବାଦ ଚାଲିଛି? ଆପଣଙ୍କ ସମ୍ପର୍କ ଆଗ ଭଳି ଅଛି ନା ଆପଣଙ୍କ ସମ୍ପର୍କରେ ଦାଗ ବସିଯାଇଛି? ସମସ୍ତେ ବର୍ତ୍ତମାନ ବେଶୀ ଦୋଷ ସାଇକୁ ଦେଉଛନ୍ତି, କାରଣ ପାୟଲ କନ୍ଧାକଟା ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳୁଛି। ମୁଁ କାହାକୁ ଆଙ୍ଗୁଳି ଉଠାଉ ନାହିଁ, କାରଣ ସତ୍ୟ କ'ଣ ନା ମୁଁ ଜାଣିଛି ନା ଆପଣ ଜାଣିଛନ୍ତି। ତେବେ ମୋର ଏତିକି ନିବେଦନ ରହିବ, ସାଇ ହେଉ ବା ପାୟଲ ହେଉ, ଯେ କେହି ବି ହୁଅନ୍ତୁ, ପ୍ରତ୍ୟେକ ଦର୍ଶକ ଜାଣିବା ପାଇଁ ଚାହୁଁଥାନ୍ତି ଆପଣଙ୍କ ଭିତରେ କ'ଣ ବର୍ତ୍ତମାନ ଚାଲିଛି, କ'ଣ ବିବାଦ ଚାଲିଛି, ସତ୍ୟାସତ୍ୟ ଜଣାଇବା ପାଇଁ। ବେଶୀ ଭାଇରାଲ ଏଇଥିପାଇଁ ହେଲା ଯେ ସାଇ ସେଇ ଯେଉଁ ଝିଅକୁ ଧରିକି ଭିଡ଼ିଓ ବନାଉଛି, ଯେଉଁଭଳି ଢଙ୍ଗରେ ଭିଡ଼ିଓ ବନାଉଛି, ସେଇଠି ସମସ୍ତେ ଅନୁମାନ କରୁଛନ୍ତି ଯେ ସାଇ ପାୟଲକୁ ଛାଡ଼ି ଦେଇକି ଅନ୍ୟତ୍ର ଯାଉଛି ବୋଲି। ତେବେ ଆମେ କ'ଣ ଏଠି ଏହି ଦୋଷ ଦେବା ସାଇକୁ ଯେ ସାଇ ଯେମିତି ତୁଳସୀ କନ୍ୟାଟିକୁ ଧୋକା ଦେଲା, ସେମିତି ପାୟଲକୁ ଧୋକା ଦେଉନି ତ? ଆଶା କରୁଛି ସାଇ ଯଦି ଏ ଭିଡ଼ିଓ ଦେଖୁଥାଏ, ନିବେଦନ, କ'ଣ ହେଇଛି କ'ଣ ନାହିଁ ସତ୍ୟାସତ୍ୟ ସୋସିଆଲ ମିଡ଼ିଆରେ ନିହାତି ଜଣାଇବା ପାଇଁ। ରହୁଛି ଆଜ୍ଞା। ଆପଣଙ୍କର ମତାମତ କ'ଣ ନିହାତି ଜଣାଇବେ। ଧନ୍ୟବାଦ।